ଓପିଆରବି ତରଫରୁ ଆଉ ଏକ ପଦବୀର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ଓଏଏସ୍ଏଫ୍, ଯେଉଁଥିରେ କି 1350 ପୋଷ୍ଟ ଆସିବାକୁ ଯାଉଛି। ଆପଣମାନେ ଏଥିରେ ଦେଖିପାରୁଥିବେ କି ଏଥିରେ ଯେଉଁ ବିଷୟରେ ଲେଖାଯାଇଛି, ଏଥିରେ କ୍ଲିଅର ଭାବରେ ଲେଖାଯାଇଛି କି ଓଏଏସ୍ଏଫ୍ ର 1350 କନେଷ୍ଟବଳ ପଦ ପୂରଣ କରିବାକୁ ନେଇ ରାଜ୍ୟ ସରକାର ଅନୁମୋଦନ ଗ୍ରହଣ କରିଛନ୍ତି। ଏ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପୁଲିସ ମହାନିର୍ଦ୍ଦେଶକ, ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଗୃହ ବିଭାଗ ପକ୍ଷରୁ ଅନୁମୋଦନ କରାଯାଇଛି। ମୋଟ 1350 ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ କନେଷ୍ଟବଳ ନିଯୁକ୍ତି ପାଇଁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଧାର୍ଯ୍ୟ ନିୟମ ମୁତାବକ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରି ସିଧାସଳଖ ଭାବେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କ ମନରେ ପ୍ରଶ୍ନ ଥିବ କି ଏତେ କମ୍ ପଦବୀର କାରଣ କ'ଣ? ଆମେ ଆଗରୁ ଜାଣିଥିଲେ କି ଚାରୋଟି ଓଏଏସ୍ ବାଟାଲିୟନ ନିଯୁକ୍ତି ପ୍ରକ୍ରିୟା ଚାଲିଅଛି। ବୋଧହୁଏ ସେଥିରେ 1350ଟି ପଦବୀ ଆଡ୍ ହେଇପାରେ କିମ୍ବା ଟୋଟାଲ 1350ଟି ପଦବୀ ଦେଇଥାଇ ପାରନ୍ତି। ସେ ନେଇ ଅଫିସିଆଲ ନୋଟିସ୍ ଆସିଲେ ହିଁ ଆମେ ଜାଣିପାରିବା। ସେଥିପାଇଁ ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଏହି ପଦବୀରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। କ୍ୱାଲିଫିକେସନ 10ମ ପାସ୍ ମାଗୁଛି। ଏହାର ଫିଜିକାଲ ଏବଂ ରିଟିନ୍ ବିଷୟରେ ଆମେ ଆଉ ଏକ ଭିଡ଼ିଓରେ କଥା ହେବା। ଏହାର ଫିଜିକାଲରେ କୌଣସି ପରିବର୍ତ୍ତନ ହେବ କି, ରିଟିନ୍ରେ କେଉଁ ଭଳି ଲେବୁଲରେ ପ୍ରଶ୍ନ ଆସିବ, ତା ନେଇ ଅଫିସିଆଲ ନୋଟିସ୍ ଆସିଲେ ହିଁ ଆମେ ଜାଣିପାରିବା। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।